କିସ ଏମିତି ଖୋଲା ଟ୍ରେନ୍ଟାରେ ଖାଲି କାଶି ପକଉଛ? ଯଦି କାଶ ହେଲେ ରୁମାଲ ହୁମାଲ କିସ ଗୋଟେ ଦଉନୁ ବାଟରେ। ଆଉ ଦେଖୁଛ ତ କରୋନା ଫରୋନା ହେଇକି ଟେନସନ କେତେ ହ କଲାଣି। ଆଉ ତମକୁ ଖାସ ବାସ ହେଇଛି, ତମେ ଜାଣିବା କଥା ନା ଜିନିଷଟା। ଆଉ ଆଜ୍ଞା ଆଜ୍ଞା। ଓଡ଼ିଶାରେ କରୋନା ଭୟ, ଓଡ଼ିଶାରେ କରୋନା ଭୟ, ସତର୍କତା ପ୍ରତି ରଖିବା ଲୟ, ଓଡ଼ିଶାରେ କରୋନା ଭୟ। ନିଜ ଆଖି ନାକ ପାଟିକୁ ଛୁଇଁବାକୁ ନାମକୁ, କାଶ ବାଛିଙ୍କ ବେଳରେ ମୁହଁ ଢାଙ୍କି ଦବା ଟିସୁରେ, ଟିସୁ ପେପରର ବ୍ୟବହାର ପରେ ପକେଇବା ତାକୁ ବନ୍ଦ ଡବାରେ, ରହୁଥିବା ସ୍ୱଚ୍ଛ ସବୁ ସମୟ, ଓଡ଼ିଶାରେ କରୋନା ଭୟ। ବାରମ୍ବାର ଧୋଇବା ହାତ ସାବୁନ ଲୋଡ଼ା ଏଥି ନିମିତ, ସର୍ବସାଧାରଣ ସ୍ଥାନରେ ପକେଇବା ନିଛେପ ଭୁଲରେ, ଯିବା ନାହିଁ ଜମା ଗହଳି ସ୍ଥାନକୁ, ଅବା କେବେ ମାଛ ମାଂସ ବଜାରକୁ, ଛୁଇଁବାନି ମୋଟେ ପସନ୍ଦ ଦେହ, ଓଡ଼ିଶାରେ କରୋନା ଭୟ। ଜ୍ୱର ବା କାଶ ହୋଇଲେ ମିଶିବାନି କାହା ସାଙ୍ଗରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଲେ, ତୁରନ୍ତ ଡାକ୍ତର ପରାମର୍ଶ ନବା, ସୁରକ୍ଷିତ ହବା ଅନ୍ୟକୁ କରିବା, କରୋନା ପାଇଁ।